ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ ଅଛି, ଭାବିଥିଲି ଟିକେ ଘରେ ଶୋଇବି। ଦେଖିଲା ବେଳକୁ ଗାଡ଼ି ସର୍ଭିସିଂ ହେବାକୁ ପଡ଼ୁଛି। ଆଜି ସଣ୍ଡେରେ ପୁରା ବୋରିଂ ବୋରିଂ ଜୀବନଟା ପଳେଇଲା। ଗାଡ଼ି ସର୍ଭିସିଂ ପାଇଁ ଯାଇଥିଲି। ଗାଡ଼ି ଗୋଟେ ଉପରେ ଗୋଟେ ଠିଆ ହେଇଥିଲା, ଏପଟେ ସେପଟେ, ଏପଟେ ସେପଟେ, କିନ୍ତୁ ବହୁତ ହାଇଟ୍ରେ ଛିଡ଼ା ହେଇଥିଲା। ମୁଁ କହିଲି, କ'ଣ କରୁଛନ୍ତି ଏମାନେ? ଦେଖିଲା ବେଳକୁ ଗାଡ଼ିର ଅପରେସନ୍ ଚାଲିଥିଲା। ଏଇଟା ହେଉଛି ମେଡ଼ିକାଲ। ମେଡ଼ିକାଲରେ ନର୍ସ ଆଉ ଡକ୍ଟରମାନେ ସବୁ ଲାଗି ପଡ଼ିଥିଲେ। ସେପଟେ ଦୌଡ଼ି ଗଲା ବେଳକୁ କ'ଣ ଝରଣା ବହୁଛି। ଝରଣା ଦେଖିକି ଇଚ୍ଛା ତ ହେଉଥିଲା ବହୁତ ଗାଧେଇବା ପାଇଁକି। ତାପରେ ଭାବିଲି, ନାଇଁ, ଏ ତ ଗାଡ଼ି ଧୁଆ ପାଣିଟା। ହଉ, ଯେବେ ପିକନିକ୍ ଯିବି ସେବେ ଟିକେ ଝରଣାରେ ଗାଧେଇ ପଡ଼ିବି। ଆଉ ମେଡ଼ିକାଲ ଭିତରକୁ ମୁଁ ପଶିଲି, ଦେଖିଲି ଏଇଠି କେମିତି ଟାଇପ୍ର ଅପରେସନ୍ ଚାଲିଛି। ଦେଖିଲା ବେଳକୁ ଦୁଇଟା ଡକ୍ଟର ଲାଗି ପଡ଼ିଛନ୍ତି ଅପରେସନ୍ରେ। ଆଉ ଓହୋ, ଅପରେସନ୍ ବୋଧେ ସରିଗଲାଣି ଆଉ ସେଥିପାଇଁ ପୋଛାପୋଛି କରୁଛନ୍ତି ଆଉ ଗାଧେଇ ଦେଉଛନ୍ତି ଛୁଆମାନଙ୍କୁ। ଆଉ କ'ଣ କରିବା? ଆକ୍ଚୁଆଲି ଏଇଟା ହେଉଛି ଡେଲିଭରି ମାନଙ୍କର ଲେବର ରୁମ୍। ଏଇଠି ସବୁ ଅପରେସନ୍ ହେଉଛି, ସିଜରିଂ ହେଉଛି, ନର୍ମାଲ୍ ହେଉଛି, ଯାହା ବି ହେଉଛି ହେଉଛି। ଆଉ ଏଇଠି ସବୁ ପେସେଣ୍ଟ ମାନେ ସବୁ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଓଟି ଭିତରକୁ ଯିବେ ଏବଂ ଅପରେସନ୍ଟା ହେବ। ଦେଖନ୍ତୁ, ହସ୍ପିଟାଲକୁ ବହୁତ ସୁନ୍ଦର ବାଗରେ ସଜା ହେଇଛି ଏବଂ ଭିତରେ ବହୁତ ସାରା ପେସେଣ୍ଟ ଅଛନ୍ତି। ନର୍ସ ମାନେ ଏତେ ସାରା ବୁଲୁଛନ୍ତି, ଡକ୍ଟର ମାନେ ବି ଲାଗି ପଡ଼ୁଛନ୍ତି ସର୍ଜରୀ କରିବା ପାଇଁକି ଏବଂ ସବୁ ପ୍ରକାର ସୁବିଧା ଏଠି ଆଭେଲେବଲ୍ ଅଛି। ଆଚ୍ଛା ସାଙ୍ଗମାନେ, ମୁଁ ଏମିତି ଟାଇପ୍ର ଯେଉଁ କମେଡ଼ି କରୁଛି, ଆପଣଙ୍କୁ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ନା, ମୁଁ ଆହୁରି ଭଲସେ କରିବି। ତାପରେ ଆମେ ଗୋପର ମୋର ଟିକେ ରେଷ୍ଟୁରାଣ୍ଟ ଗଲୁ, ଟିକେ ଭଲ ଭଲ ଜିନିଷ ଖାଇଦେଲୁ। ମେନୁ ବକ୍ସରୁ ଦେଖି ମୋ ପେଚରା ମଗେଇଥିଲା ଦୁଇଟା ଡିସ୍, ଯେଉଁଟାକି ଟମାଟୋ ରାଇସ୍ ଆଉ ପନିର ମସାଲା। ଖାଇବାକୁ ପୁରା ଟେଷ୍ଟି ଥିଲା। ଏଇଟା ହେଉଛି ଅଗରୱାଲ ରେଷ୍ଟୁରାଣ୍ଟ। ଆମେ ଯାଇକି ବୁଲିକି ଆସିଲୁ। ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ଖାଇବେ, ପିଇବେ, ମସ୍ତି କରିବେ। ଲଙ୍କା ଲଙ୍କା କଞ୍ଚା ଲଙ୍କା ଲୁଣ ସହିତ ଚିଲି ସସ୍, ଟମାଟୋ ସସ୍ ଆଉ ଚାଉଁ ଚାଉଁ ସୁପ୍ ସବୁ ପିଇଦେବେ ଏକାଥରେ। ତାପରେ ଆସିବେ। ପାଖରେ ହିଁ ଡେଲିଭରି ହେଉଥିଲା ଆମର। ଗାଡ଼ି ଆମର ଲେବର ରୁମ୍ ଭିତରେ ଥିଲା, ସେଥିପାଇଁ ଆମେ ଟିକେ ଏପଟେ ଏନ୍ଜୟ କରିବା ପାଇଁ ପଳେଇ ଆସିଲୁ। ଗଲାବେଳକୁ ତ ହେଇଯାଇଥିବ ବେବି ଆମର, ଟିକେ ଗେଲ କରିକି ଘର ନେଇ ଆସିବୁ। ଆଉ ସବୁଦିନ ଟିକେ ଟିକେ କାକୁଡ଼ି ସାଲାଡ଼ ଖାଇବେ, ଭଲ। ସାଲାଡ଼ ସବୁଦିନ ଖାଇବା କଥା। ହଉ, ମୁଁ ବର୍ତ୍ତମାନ ମୁଁ ଏବେ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କେଉଁଠୁ କେଉଁଠୁ ଦେଖୁଛନ୍ତି, ଟିକେ କମେଣ୍ଟ ବକ୍ସରେ କହିଲେ ମୋତେ ବି ଟିକେ ଖୁସି ଲାଗନ୍ତା। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।